କ'ଣ ଦେଖୁଛନ୍ତି? ସମୟ, ସମୟ କାହାକୁ ଅପେକ୍ଷା କରେନି। ସମୟକୁ ଯଦି ଆମେ ନଷ୍ଟ କରିବା ବନ୍ଦ ନ କରିବା, ସେ ଆମକୁ ନଷ୍ଟ କରିଦେବ। ସମୟ ବହୁତ ମୂଲ୍ୟବାନ। ସମୟ ନଦୀର ସ୍ରୋତ ଏବଂ ସମୁଦ୍ରର ଜୁଆର ଭଳି ଅସୀମ, ଅନନ୍ତ। ଥରେ ଚାଲିଗଲେ ସେ ପଛକୁ ଫେରେ ନା। ଆମ ଜୀବନର ସବୁଠାରୁ ଶ୍ରେଷ୍ଠ ଜିନିଷ ସମୟ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ଧନୀ, ଗରିବ, ସୁସ୍ଥ, ଅସୁସ୍ଥ, ଶିକ୍ଷିତ, ଅଶିକ୍ଷିତ, କିନ୍ତୁ ସମୟ ସମସ୍ତଙ୍କ ପାଇଁ ସମାନ। ସେହି ସମୟକୁ ସଠିକ୍ ବ୍ୟବହାର କରି କେହି ଗରିବରୁ ଧନୀ ହେଉଛି ତ କେହି କେହି ସେହି ସମୟକୁ ନଷ୍ଟ କରି ନିମ୍ନତର ହେବାରେ ଲାଗିଛନ୍ତି। ବହୁତ ଲୋକ କହନ୍ତି, "Time is money," but ସମୟ ଟଙ୍କାଠାରୁ ହଜାରେ ଗୁଣରେ ଅଧିକ ମୂଲ୍ୟବାନ। ତା ମାନେ ନୁହେଁ ଯେ ଟଙ୍କା ଆମକୁ ଆବଶ୍ୟକ ନାହିଁ, ଆବଶ୍ୟକ। ମୋର କହିବାର ମାନେ, ଆମେ ସମୟକୁ ଉପଯୋଗ କରି ଟଙ୍କା ଉପାର୍ଜନ କରିପାରିବା, କିନ୍ତୁ ଟଙ୍କା ଦ୍ୱାରା ସମୟକୁ କିଣିପାରିବାନି। ଆମେ ଯଦି ସମୟକୁ ସଠିକ୍ ଭାବେ ବିନିଯୋଗ କରିପାରିବା, ତାହେଲେ ସମୟ ଆମକୁ ସଠିକ୍ ସମୟରେ ସଠିକ୍ ସ୍ଥାନରେ ନେଇ ପହଞ୍ଚାଇବ। ଆମେ କେଉଁଠି 100 ଟଙ୍କା ବି ଖର୍ଚ୍ଚ କଲେ ବହୁତ ଭାବି ଚିନ୍ତି ଖର୍ଚ୍ଚ କରୁ, କିନ୍ତୁ ସମୟକୁ ଅଯଥାରେ ଏପଟ ସେପଟ କରି ନଷ୍ଟ କରି ଚାଲୁ। ଟଙ୍କାକୁ ଖର୍ଚ୍ଚ କଲା ପରେ ପୁଣି ଆମେ ଟଙ୍କାକୁ ଉପାର୍ଜନ କରିପାରିବା, କିନ୍ତୁ ସମୟକୁ ଥରେ ଖର୍ଚ୍ଚ କଲା ପରେ ଆଉ ତାକୁ ଆମେ ପୁନର୍ବାର ଉପାର୍ଜନ କରିପାରିବାନି। ସମୟ ସମସ୍ତଙ୍କୁ ମିଳେ ଜୀବନକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଜୀବନ ଦ୍ୱିତୀୟ ଥର ମିଳେନି ସମୟକୁ ବଦଳାଇବା ପାଇଁ। ଯେମିତି ଶିକ୍ଷକ ବା ଗୁରୁ ଆମକୁ ବହୁତ କିଛି ଶିକ୍ଷା ଦିଅନ୍ତି, ସେମିତି ସମୟ ଆମକୁ ବହୁତ କିଛି ଶିଖାଏ। ବାସ୍ ଫରକ ଏତିକି, ଶିକ୍ଷକ ପ୍ରଥମେ ଆମକୁ ଶିଖେଇକି ପରୀକ୍ଷା କରନ୍ତି, ସମୟ ପ୍ରଥମେ ଆମର ପରୀକ୍ଷା ନେଇକି ଆମକୁ ଶିକ୍ଷା ଦେଇଥାଏ। ସମୟକୁ ସଠିକ୍ ଭାବରେ ବ୍ୟବହାର କଲେ ହିଁ ଆମେ ସଫଳ ହେବା। ସମୟକୁ ଆମେ ଏମିତି କିଛି ଜିନିଷରେ ଲଗାଇବା ଦରକାର, ଯାହା ଆମକୁ ସମୟର ଇନଭେଷ୍ଟମେଣ୍ଟରୁ ବହୁତ ଅଧିକ ରିଟର୍ଣ୍ଣସ୍ ଦେବ। ଯଦି ଆମ ପାଖରେ କିଛି ସମୟ ରହୁଛି, ତାହେଲେ ସେହି ସମୟକୁ ଆମେ ନୂଆ ନୂଆ ସ୍କିଲ୍ ଶିଖିବାରେ ଲଗାଇ ପାରିଲେ ସମୟ ଆମକୁ ଭଲ ରିଟର୍ଣ୍ଣସ୍ ଦେବ, ନହେଲେ ଜୀବନ ସାରା ପଶ୍ଚାତାପ କରିବାକୁ ପଡ଼ିବ। ଜୀବନରେ ଯେତେ ବି କଠୋର ସମୟ ଆସୁ, ଆମେ ହାରିଯିବା ଉଚିତ ନୁହଁ, କାରଣ ସମୟ ପରିବର୍ତ୍ତନଶୀଳ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ସଂସାରର ନିୟମ। ସେୟାର ମାର୍କେଟରେ ଯେମିତି ରଙ୍ଗ ସେୟାରରେ ଟଙ୍କା ଲଗାଇଲେ ଟଙ୍କା ବୁଡ଼ିଯାଏ, ଠିକ୍ ଜୀବନରେ ବି ସେମିତି ରଙ୍ଗ ଜାଗାରେ ଆମେ ଯଦି ସମୟ ଲଗାଇବା, ତାହେଲେ ଆମ ଜୀବନ ବି ବୁଡ଼ିଯିବ। ସମୟକୁ ଠିକ୍